ମୁସଲମାନ ସମ୍ପ୍ରଦାୟର ପବିତ୍ର ପର୍ବ ମହରମ ଅବସରରେ ତାଜିଆ ଶୋଭାଯାତ୍ରା ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ଶୁକ୍ରବାର ଦିନ ଏହି ଶୋଭାଯାତ୍ରା ବାହାରି ପାରିନଥିବା ବେଳେ ଶନିବାର ଦିନ ଏହାକୁ ପାଳନ କରାଯାଇଥିଲା। ଶନିବାର ସନ୍ଧ୍ୟାରେ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳରୁ 5 ଗୋଟି ସୁସଜ୍ଜିତ ତାଜିଆ ସହ 10ଟି ପାରମ୍ପରିକ ଆଖଡ଼ା ଦଳ ଶୋଭାଯାତ୍ରାରେ ଯାଇ ଗୋଳାପୋଖରୀ ଛକରେ ଏକାଠି ହୋଇଥିଲେ। ସେଠାରେ ସାମୂହିକ ଆଖଡ଼ା ଖେଳ ପ୍ରଦର୍ଶନ ପରେ ଶୋଭାଯାତ୍ରାରେ ଦରଘା ମଇଦାନ ଯାଇ ବିଦାୟ ନେଇଥିଲେ। ଆଖଡ଼ା ଏବଂ ତାଜିଆ ଶୋଭାଯାତ୍ରା ଦେଖିବାକୁ ବିପୁଳ ଜନସମାଗମ ଦେଖାଯାଇଥିଲା। ଶୋଭାଯାତ୍ରାକୁ ଶୃଙ୍ଖଳାର ସହ ପରିଚାଳନା ପାଇଁ ଆଖଡ଼ା କମିଟିର ସଦସ୍ୟ ଏବଂ ଜିଲ୍ଲା ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ତାଜିଆ ଶୋଭାଯାତ୍ରା ଏବଂ ଆଖଡ଼ା ଖେଳ ଉପରେ ନଜର ରଖିଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା, ବିଧାୟକ ଜୀବନ ପ୍ରଦୀପ ଦାସ, ବାଲେଶ୍ୱର ଏସ୍ପି ବି ଯୁଗଳ କିଶୋର ଏବଂ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ମହରମର ଶୁଭେଚ୍ଛା ଜଣାଇବା ସହ ଆଖଡ଼ା ଦଳମାନଙ୍କୁ ଉତ୍ସାହିତ କରିଥିଲେ। ଯେଉଁଠି ବାଲେଶ୍ୱରରେ ଯେଉଁ ଆଖଡ଼ାଟି କାଲି ବର୍ଷା ପାଇଁ ସ୍ଥଗିତ ହୋଇଥିଲା, ଆଜି ସେହି ଆଖଡ଼ା ବର୍ତ୍ତମାନ ବାହାରିଛି। ଆଉ 15ଟି ଆଖଡ଼ା ସହିତ 3ଟି ତାଜିଆ ମଧ୍ୟ ବାହାରିଛି। ଆଉ ଏଥିରେ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଯେଉଁ ଆଖଡ଼ା ପାଳନ କରୁଛନ୍ତି, ଆମର ବାଲେଶ୍ୱରବାସୀମାନଙ୍କୁ ଧନ୍ୟବାଦ। ଯିଏ ହିନ୍ଦୁ ମୁସଲିମ ଯେଉଁମାନେ ଅଛନ୍ତି ସଦସ୍ୟ, ସେମାନେ ସାହାଯ୍ୟ କରୁଛନ୍ତି, ଆଉ ପ୍ରଶାସନ ମଧ୍ୟ ସାହାଯ୍ୟ କରୁଛି, ଯେତେ ମାତ୍ରାରେ ସାହାଯ୍ୟ କରିବା କଥା କରୁଛି। ଆଉ ଏଥିରେ ବାଲେଶ୍ୱରର ଯେଉଁ ଏକତା ଭାଇଚାରା ଯେଉଁଟା ରହିଛି, ଆଜି ମଧ୍ୟ ସେଇଟା ଦେଖିବାକୁ ମିଳୁଛି। ଆମେ ସମସ୍ତଙ୍କୁ ଧନ୍ୟବାଦ, ଯେ ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ, ଆମର ଯେଉଁ ପ୍ରଶାସନ ଯେଉଁମାନଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛେ। ଆଖଡ଼ା କମିଟି ଆମ ନିଶ୍ଚିତ ଭାବରେ 15ଟି ଆଖଡ଼ା କମିଟି ଆଉ ତାଜିଆ ରାତି 2 ସୁଦ୍ଧା ଆମେ ସମାପନ କରିବା ପାଇଁ ଇଚ୍ଛା ରଖିଛେ। ଆଉ ଭଗବାନଙ୍କୁ ଆଶା କରୁଛେ ଯେ କୌଣସି ଆଉ ବର୍ଷା ନ ହଉ କିମ୍ବା କୌଣସି ଅସୁବିଧା ନ ହଉ, ସେଥିରେ ସମାପନ ହବ ନିଶ୍ଚିତ ଭାବରେ। ଭଗବାନ ସାହାଯ୍ୟ କରନ୍ତୁ। ମହରମ କାକାଡ଼ା ପିସ୍ଫୁଲି ଚାଲ ରହା ହେ ୟହାଁ ପେ ବାଲେଶ୍ୱର ଟାଉନ ମେ। ଇସକେ ଲିଏ ହମ 10 ପ୍ଲାଟୁନ ପୋଲିସ ଫୋର୍ସ ୟୁଜ କରକେ ପୋଲିସ ଆରେଞ୍ଜମେଣ୍ଟ ବନାୟା ଗୟା ହେ ଔର ୟେ ସଭି ପିସ୍ଫୁଲି ଚାଲ ରହା ହେ। ହମାରା ପୁରା ଫୁଲ କୋଅପରେସନ ହେ। 2 ବଜେ କା ଟାଇମ ଦିଆ ହେ କମ୍ପ୍ଲିଟ କରନେ କେ ଲିଏ।